ବନ୍ଧୁ, ଆଜି କାହାଣୀ ମାଧ୍ୟମରେ ଗୋଟେ ଛୋଟିଆ ଉପଦେଶ ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଆପଣଙ୍କୁ ଏଇଟା କେତେ ଦୂର ଆପଣଙ୍କୁ ଭଲ ଲାଗିବ ତାହା ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି, ଆପଣ ନିଶ୍ଚିତ ମୋ ଏ ଉପଦେଶ କାହାଣୀଟି ନିଶ୍ଚୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରି ସେୟାର ମଧ୍ୟ କରିବେ। ଏତିକି ଆପଣଙ୍କ ପାଖରେ ଅନୁରୋଧ। ଏ ବିଷୟର ବସ୍ତୁର ନାମ ହେଲା ଅହଙ୍କାର। ଅହଙ୍କାର ଶବ୍ଦ ଅର୍ଥ ହେଉଛି ଅହଂ ମାନେ ମୁଁ, କାର। ପ୍ରତ୍ୟେକ ମଣିଷ ସମାଜରେ ଯାହା କିଛି କରୁଛି, ସବୁବେଳେ ଗୋଟିଏ ଶବ୍ଦ ପ୍ରୟୋଗ କରୁଛି, ଅହଙ୍କାର। ମୁଁ କରୁଛି, ମୁଁ ଜଣେ ଦାନୀ, ମୁଁ ଜଣେ ଜ୍ଞାନୀ, ମୁଁ ଜଣେ ମାନୀ, ମୁଁ ଏମିତି କରିପାରିବି, ସେମିତି କରିପାରିବି, ସେମିତି କରିପାରିବି। ଏଭଳି ବହୁତ ପ୍ରକାର ଦୃଷ୍ଟାନ୍ତ ଆଜ୍ଞା ଦେଖିବାକୁ ମିଳେ। କିନ୍ତୁ ହେଲେ ସେମାନେ ଜାଣନ୍ତି ନାହିଁ ଯେ ଅହଙ୍କାର ଶବ୍ଦଟି ଅଧପତନର ରାସ୍ତା। ଏ ଅହଙ୍କାରକୁ ନେଇ ମୁଁ ଗୋଟେ ଛୋଟିଆ କାହାଣୀ ଆଜି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ସେ କାହାଣୀଟି ହେଲା ଯେ ଥରେ ବଡ଼ ବଡ଼ ଅଟ୍ଟାଳିକା ଆଉ ବଡ଼ ବଡ଼ ବୃକ୍ଷମାନେ ଆଉ ବିରାଟ ବଡ଼ ବଡ଼ ପର୍ବତମାନେ ଦିନେ ସମୁଦ୍ରକୁ ପଚାରିଲେ ଯେ ସମୁଦ୍ର, ତୁ ଯେତେବେଳେ ତ ହୁଙ୍କାର ଶବ୍ଦ କରି ଆସୁ ସେତେବେଳେ ତୁ ଆମର ମୂଳ ଉପାଡ଼ିକି ନେଇକି ତୋ ଗର୍ଭକୁ ନେଇଯାଉ। କିନ୍ତୁ ହେଲେ ଗୋଟିଏ ମନର ପ୍ରଶ୍ନ ଉଠେ ଯେ ତୁମେ ତ ଏତେ ବଡ଼ ବଡ଼ ପର୍ବତ, ଅଟ୍ଟାଳିକା, ବଡ଼ ବଡ଼ ବିରାଟ ବଡ଼ ବଡ଼ ବୃକ୍ଷ ତାଡ଼ି ନେଇ ପଳଉଛ, ହେଲେ ସାମାନ୍ୟ ଛୋଟିଆ ବହୁତ କିଛି କ୍ଷତି କରିପାରୁନ କାହିଁକି? ସେଇଠୁ ସମୁଦ୍ର ହସିଲା, କହିଲା, ମୁଁ ଯେତେବେଳେ ଗର୍ଜନ କରି ଆସେ, ତୁମେ ଯେତେବେଳେ ଅହଙ୍କାର ପ୍ରତୀକ ହେଇ ମୋ ସାମ୍ନାରେ ତୁମେ ଛିଡ଼ା ହୁଅ, ଇଏ ସମୁଦ୍ର ଆମର ଲହରୀ ଆମର କ'ଣ କରିପାରିବ? ଆମେ ଏତେ ବଡ଼ ବଡ଼ ଅଟ୍ଟାଳିକା, ଏତେ ବଡ଼ ବଡ଼ ବୃକ୍ଷ, ଏତେ ବଡ଼ ପର୍ବତ ଆମର କ'ଣ କ୍ଷତି କରିପାରିବ? ଏଇ ଯେଉଁ ଅହଙ୍କାରର ମନୋଭାବ ନେଇ ତୁମେ ଯେତେବେଳେ ଦମ୍ଭ ଧରି ଛିଡ଼ା ହେଇଥାଅ, ତେଣୁ ମୁଁ କ'ଣ କରେ ନା ତମ ମୂଳକୁ ତାଡ଼ିକି ନେଇଯାଏ। କିନ୍ତୁ ହେଲେ ଯୁବଘାସ କ'ଣ କରେ? ମୁଁ ଆସିଲା ମାନେ ସେ ନଇଁଯାଏ, ଶୋଇଯାଏ, ତେଣୁକରି ମୁଁ ତାର କିଛି କ୍ଷତି କରିପାରେ ନାହିଁ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଅହଙ୍କାର ଆଉ ଏଠି ଗୋଟିଏ ଶବ୍ଦ ଆସିବ, ନମ୍ରତା। ଯିଏ ନଇଁଗଲା ସିଏ ବଞ୍ଚିଗଲା, ଆଉ ଯିଏ ଉପରକୁ ଉର୍ଦ୍ଧ୍ୱକୁ ମୁଖ କରି ରଖିଲା ବା ମୁଁ ସବୁବେଳେ ଅହଙ୍କାର ପ୍ରତୀକକୁ ରଖିଲା, ସେ ସମୟ ସମୁତ୍ପନ୍ନ ହେବାକୁ, ବିନାଶ ହେବାକୁ ଖୁବ୍ କମ୍ ସମୟ ଲାଗେ। ଅହଙ୍କାରର ଏମିତି ଗୋଟିଏ ଶବ୍ଦ ଯେ ଆପଣଙ୍କୁ ଏତେ ଅଧପତନ ରାସ୍ତାକୁ ନେଇଯିବ, ଆପଣ ତାହା କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ଆପଣ ଭାବୁଥିବେ ଯେ ମୁଁ ଯାହା କରୁଛି, ଯାହା କହୁଛି, ଯାହା। ହଁ ଆଜ୍ଞା, ମୁଁ ଏଇଠି ଗୋଟିଏ ଶ୍ଲୋକ ଆପଣଙ୍କୁ କହିବାକୁ ଯାଉଛି। ଆମ ସେ ଶ୍ଲୋକଟି ହେଲା, ନମ୍ରନ୍ତି ଫଳିନ ବୃକ୍ଷା, ନମ୍ରନ୍ତି ଗୁଣିନ ଜନଃ, ନନମନ୍ତି ଶୁଷ୍କ ବୃକ୍ଷଶ୍ଚ ମୂର୍ଖ ନନମନ୍ତି କଦାଚ। ଆଜ୍ଞା, ଯେଉଁ ବୃକ୍ଷରେ ଫଳ ହୁଏ ସେ ବୃକ୍ଷ କ'ଣ ହୁଏ ଆଜ୍ଞା? ସେ ବୃକ୍ଷ ତଳକୁ ନଇଁଯାଏ। ଆଉ ଯେଉଁମାନେ ବିଦ୍ୱାନ, ଜ୍ଞାନୀ, ଗୁଣୀ ଲୋକମାନେ, ସେମାନେ ସବୁବେଳେ ନମ୍ରତା ହେଇକି ତଳକୁ ମୁହଁ କରି ରୁହନ୍ତି। ସେମାନେ କେବେ ଉର୍ଦ୍ଧ୍ୱମୁଖା ହୁଅନ୍ତି ନାହିଁ। କିନ୍ତୁ ହେଲେ ଆଜ୍ଞା, ଶୁଖିଲା କାଠ କେବେ ସେ ନଇଁବ ନା ଗୋଟେ ମୂର୍ଖ ସେ କେବେ ବଦଳିବ? ତେଣୁକରି ମଧ୍ୟ ଆଉ ଗୋଟେ ମଧ୍ୟ ଶ୍ଲୋକ ରହିଛି, ଉପଦେଶ ହିଁ ମୂର୍ଖାଣାଂ ରୋକୋପାୟନ ଶାନ୍ତ ପୟ ପାନାଂ ଭୋଜାଙ୍ଗାନାଂ କେବଳ ବିଷବର୍ଦ୍ଧନ। ଗୋଟେ ମୂର୍ଖକୁ ଉପଦେଶ ଯେତେ ଦେଲେ ମଧ୍ୟ ସେ କେବେ ତାହା ଗ୍ରହଣ କରେ ନାହିଁ। କାହିଁକି ନା ଯେଭଳି ବିଷଧର ସର୍ପକୁ ଯଦି ଆମେ କ୍ଷୀର ଟିକେ ନେଇ ତାଙ୍କ ପାଖରେ ପହଞ୍ଚେଇବା, ତା କ୍ଷୀର କ'ଣ ସତରେ ଅମୃତ ହେଇଯିବ? କେବେ। କାରଣ ତା ପାଖରେ ଏଇ ଯେଉଁ ଅହଙ୍କାର ଶବ୍ଦ। ଅହଙ୍କାର କହିଲେ ଆପଣ ବୁଝିଲେ, ଅହଂ ମାନେ ମୁଁ, କାର, ମୁଁ କାର, ମୁଁ, ଏଇ ଶବ୍ଦଟି ଆଜ୍ଞା ବ୍ୟାପକ। ଏଇ ମୁଁ ଶବ୍ଦଟି ମଣିଷକୁ ଅଧପତନ ଆଡ଼କୁ ଗତି କରିଥାଏ। ଏତିକି ରଖି କହି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, କହି ବିଦାୟ ନେଉଛି। ଆପଣ ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ଆପଣ ସେୟାର କରିବେ ଆଉ ସରପ୍ରାଇଜ୍ କରିବେ ଆଉ ଲାଇକ୍ଟି ମଧ୍ୟ କରିବେ। ଏତିକି ଆପଣଙ୍କ ପାଖରେ ଅନୁରୋଧ। ରହିଲେ।